জয়দ্রনাথ মল্লিকের বন্ধুরেডি অত তো টেন্থ গ্রেডে তা বর্তমান সকাল 7:30 হল সকাল আজি বহু জলদি উঠি যাই বহু চাচ্ছি এত জলদি কাইক উঠি যাই লগিং করি বেলে উঠি যাই সকাল সকাল নহলে উঠে না এত জলদি কেবে উঠলা সবু সদালে নটা নটা সাড়ে নটা হয়ে যায় উঠলা সবু আজ উঠি যাই বহু সারা কাম বি অছে দেখছি আগু কম কম কাম অছে সব এবে উঠু উঠু সকাল ফাস্ট কাম আসিকি পৌঁছি গলানি এবে যা বিলাই মাছ আনি দেখছি আমার ঘরে গোটে বিলাই অছে তাকে দেখছি আগে দেখ কাইন দৌছু হ্যাঁ কাইন দৌছু শোইছু মাছ খাইবু মাছ হ্যাঁ মাছ খাইবু খাইবু মাছ শোইতা মাছ নেই আসু তো পাই দেখি বাহারিয়া মাছ নেই আসি বউ কেতে মাছ আসব কেতে আনিবু যা চালো যা বাহারিবা মাছ নেইকি আসবা ঘরকু চালো দেখাউছি বাহারিকি রেডি যাচ্ছি মাছ আনিবাকু মাছ নেই আসি দেখাউছি আপু চাল রাস্তা মাছ নেই আসি কথা হচ্ছি ভাই এপটে আসলে সবুঠু বড় প্রোবলেম দেখ রেট পড়ছে কেন ঠিয়া হওয়া পড়ব এটি অধ ঘন্টা অপেক্ষা করিয়া ফিটু যা গেট আ ଶହେ ଟଙ୍କା ଏତେ କ'ଣ କହୁଛ ଯେ 80 ଟଙ୍କା କରୁନ ଅଧ କିଲେ ଦଉନ ହଁ ଅଧ କିଲେ ଦିଅ ହଁ ନା କିଲେ କ'ଣ ହବ କି ଖାଇବ ମାଛ ନେଇ ଆସିଲି ବର୍ତ୍ତମାନ ଘରକୁ ଯାଇକି କଥା ହେଉଛି ଭଲ ଘରକୁ ଯାଇକି କଥା ଖରା ପଡ଼ିଲାଣି ଭାଇ ମାନେ ତଥାପି ଏପଟେ ଏତେ ଜୋରରେ ଶୀତ ହେଉଛି ଆମ ସେପଟେ ଗୁଣ୍ଡିଚା ମୁଣ୍ଡ ପଟେ ଏତେ ଥଣ୍ଡା ହୁଏନି ଏପଟେ ପେଣ୍ଠ ମଣ୍ଡା ପଟେ ବହୁତ ଥଣ୍ଡା ଆଗକୁ ଚାଲ ଦେଖଉଛି କଥା ହେଉଛି ଗାଡ଼ି ଆସିଲାଣି ମାଡ଼ ହେଇଯିବ ମରିଯିବ କହିବ ଚାଲ ଘରେ ପହଞ୍ଚିବି କଥା ହେଉଛି ଆଜି ବ୍ରେକଫାଷ୍ଟରେ ପୁରୀ ପୁରୀ ହେଇଛି ଛାଣିବା ପୁରୀ ଦେଖଉଛି ପୁରୀ ଛାଣିବା ଭାରି କଷ୍ଟ ଗୋଟା ଥର ଭିଡ଼ିଓ କରିବି ଛାଣିକି ଦେଖୁଛି আজি পুরি তরকারি পুরি তরকারি আজি খাব খাইবা আসিগলা বর্তমান খাইকি কথা হচ্ছে তো মস্ত গাধি পাধি রেডি হয়ে যাইছি এবার যা ভুবনেশ্বর ভুবনেশ্বর যাবি ভুবনেশ্বর বাপরে আ ভিতরে কত গরম হচ্ছে ডোরটা বন্ধ করে দিয়ে এসি লগাইকি কথা হচ্ছু রো ভাই ভারি জোরে গরম হচ্ছে আ ভিতরে তো ভাই মানে মস্ত গাধাই পাধাই চিকন চাঙ্গন হয়ে চাললি কটক যা কটকরে টিকে কাম অছি টিকে বুলাই দিয়ে গাড়িটা কটক যা কটকরে পৌঁছিবি কটকরে টিকে কাম অছি কাম সারিকি আসব ଆମ ପୁରୀ ବସ୍ଷ୍ଟାଣ୍ଡ ଦେଖ କେତେ ଚିକଣ କରିଦେଇଛନ୍ତି ଲେଖିଦେଇଛନ୍ତି ସବୁ ଏଥରକୁ ବଡ଼ ବଡ଼ ଅକ୍ଷର ପୁରୀ ବସ୍ଷ୍ଟାଣ୍ଡ ଆଗରୁ ଆର ଧଜିଆ ଉଡ଼ି ଯାଇଥିଲା ଏବେ ଟିକେ ଭଲ କଲେଣି କାମ କରୁଛନ୍ତି ଏବେ ଚାଲ ଆଗକୁ ତ ଗହଳି ହେଇଗଲାଣି ଏଠି କଥା ହେଉଛି ଆଗରେ ଯାଇକି ରୁହ ଭାଇ ଏଠି ଗାଡ଼ି ଚଲାଇବ ମାନେ ତୁମକୁ ହେଭି ଡ୍ରାଇଭର ହେବାକୁ ପଡ଼ିବ ଦେଖୁନୁ କିଏ କୁଆଡ଼ୁ କେତେବେଳେ ପଶି ଯାଉଛନ୍ତି ଯେ ଠିକ୍ ଠିକଣା ନାହିଁ ଏଠି ଦେଖ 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 ଲୁନା ଫାଇନାଲି ଡେଷ୍ଟିନେସନରେ ପହଞ୍ଚିଗଲି ଭୋକ ବି ବହୁତ ଜୋର ହେଲାଣି ଖରା ବି ବହୁତ ଜୋର ହେଉଛି ଗାଡ଼ି ପାର୍କିଂ କରିବା ଯିବା ଖାଇବା ଦେଖାଉଛି ଭିତରକୁ ଯାଇ କଥା ହେଉଛି
ଖରା ଭାଇ ମୁଣ୍ଡ ଖରାପ ଖରାପ ହେଉଛି କଟକ ଭୁବନେଶ୍ୱରରେ, ପୁରୀରେ ଚଳିବ କିନ୍ତୁ ଏଠି ମାନେ କଳା। ଫାଇନାଲି ରୁମ୍ରେ ଆସିକି ପହଞ୍ଚିଗଲି, ରୁମ୍ ଭିତରକୁ ଯିବା। ରୁମ୍ରେ କ'ଣ ଅଛି ଖାଇବା ରଖିଦେଇଛି ଆକା, ସେଠି ଯାଇଛି ରୁମ୍କୁ ଆସିବ। ପିଲାଙ୍କ ରୁମ୍, କଲେଜ ହଷ୍ଟେଲ, ହଷ୍ଟେଲ ଖାଇବା, ଆଜି ଖାଇବା ହଷ୍ଟେଲ ଦେଖିବି, ହଷ୍ଟେଲ ଖାଇବା କେତେ ଜଣଙ୍କୁ ହଷ୍ଟେଲ ଖାଇବା ଭଲ ଲାଗେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଦେଖାଉଛି ଖାଇବା କ'ଣ କ'ଣ ଅଛି ଆଜି। ଖାଇବା ପ୍ଲେଟ୍ ଏବେ ପହଞ୍ଚିଯାଇଛି ଆସିକି, ଦେଖାଉଛି ପ୍ଲେଟ୍ରେ କ'ଣ କ'ଣ ଅଛି, ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି ପ୍ଲେଟ୍ରେ କ'ଣ କ'ଣ ଅଛି। ଆଜି ଖାଇବା ହେଇଛି ଭାତ, ଡାଲି, କୋବି ଆଳୁ ତରକାରୀ, ଚିପ୍ସ, ସାଧା ମଙ୍ଗଳବାରଟା, ମଙ୍ଗଳବାର ଆଜି ସେଥିପାଇଁ ସାଧା ହେଇଛି। ହଉ ଭୋକ ଜୋର ହେଲାଣି, ମୁଁ ଖାଇଦିଏ, ଖାଇକି କଣ୍ଟିନ୍ୟୁ କରୁଛି। ଭାଇମାନେ ଖାଇକି ଟିକେ ଶୋଇପଡ଼ିଥିଲି, ବହୁତ ଜୋରରେ ଶୋଇପଡ଼ିଥିଲି, ନିଦ ହେଇଯାଇଥିଲା। ଏପଟେ କଟକ ପଟେ ବହୁତ ଜୋରରେ ଥଣ୍ଡା ହେଉଛି, ଏଠି ଆକାଶ ଶୋଇଛି। ହଏ ଆକାଶ, କେତେ ଜୋର ଥଣ୍ଡା ହେଉଛି, ବହୁତ ଜୋରରେ ଶୀତ ଲାଗୁଛି ତୋତେ? ହଉ ଶୋଇପଡ଼ ଶୋଇପଡ଼, ହେଲୋ ମୁଁ ଟିକେ ଫ୍ରେଶ୍ ହେଇକି ଗାଡ଼ିକି ଯାଉଛି, ଗାଡ଼ିକି ଯାଇ କଥା ହେବା। କାମ ହରିକା ଯାହା ଥିଲା ସବୁ ସରିଲା, ବର୍ତ୍ତମାନ ବାଜିଲାଣି 5:16 ହେଲାଣି। ଏବେ ପୁରୀ ଯିବା ପାଇଁ ବାହାରିବା, ବଜି ବୁଜ ପୁରୀ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ, ପୁଣି ସନ୍ଧ୍ୟା କ'ଣ ରାତି ହେଇଯିବ, ପଳେଇବା ଜଲ୍ଦି ଜଲ୍ଦି, ଆଉ ଶୀତ ବି ହେଉଛି, ପଳେଇବା। ଫାଇନାଲି ପୁରୀରେ ପହଞ୍ଚିଗଲି, ଯାଉଛି ଘରକୁ, ଯିବା ଘରେ ଖାଇବା, ଟିକେ ଭୋକ ହେଲାଣି ବାହାର ଜରେ, ଦୁଇ ପରଚା ଖାଇଥିଲି ଆଉ କରିନି କିଛି, ଖାଇନି କିଛି, ଗଲେ କ'ଣ ଟିକେ ଖିଆଖିଇ କରିବା ଆଉ, ହେଲା ଘରେ ପହଞ୍ଚିକି କଥା ହେଉଛି ଆଉ। ଭାଇ ଏବେ ପୁସ୍ତକ ମେଳା ଚାଲିଛି ବୋଲି ପୁରୀ ବସ୍ ଷ୍ଟାଣ୍ଡ ବହୁତ ଭିଡ଼, ଏଇ ଗୁଣ୍ଡିଚା ମନ୍ଦିର ରଙ୍ଗମଞ୍ଚ ପାଖରେ ରହୁଛି ନା, ସେଥିପାଇଁ ବହୁତ ଭିଡ଼ ରହୁଛି, ଦେଖାଉଛି ଏବେ ବହୁତ ଭିଡ଼ ହେଇଛି। ଦେଖ ଭାଇ କେଡ଼େ ଜୋରରେ ଭିଡ଼ ହେଇଛି, କେତେ ଜୋରରେ ଆସିବା ଏଠିକି ଦିନେ, କାଲି ସରିଯିବ, 12 ତାରିଖରେ ସରିବ, ଆସିଲେ ଗୋଟେ ବଢ଼ିଆ ବ୍ଲଗ୍ଟେ କରିବା, ହେଲା। ପହଞ୍ଚିଗଲି, ଗାଡ଼ି ପାର୍କିଂ ହେଇଗଲା, ଘରକୁ ଯିବା, ଘରକୁ ଯାଇ କଥା ହେଉଛି ଆଉ। ଏବେ ଜଷ୍ଟ ଘରେ ପହଞ୍ଚିଲି, ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇକି, ବହୁତ ଟାୟାର୍ଡ଼ ଲାଗୁଛି, ଫ୍ରେଶ୍ ହେଇକି ଡିନର୍ କ୍ଲାସ୍କୁ କଥା ହେଉଛି ଆଉ, ଡିନର୍ କ୍ଲାସ୍କୁ ଦେଖା ହେବ। ଡିନର୍ ନେଇ ଆସିଲି, ଖାଇଦେବା ଏବେ ଆଜି ଡିନର୍ରେ ରୁଟି, ସୋୟାବିନ, ଛେନା, ରାବିଡ଼ି, ଡାଲମା, ଖାଇଦେଇ କଥା ହେଉଛି, ଭୋକ ଜୋର ହେଲାଣି, ଖାଇଦିଏ, ଖାଇକି କଥା ହେଉଛି, ଭୋକ ହେଲାଣି ବହୁତ ଜୋରରେ। ଖାଇବା ପିଇବା ସରିଗଲା, ନିଦ ଲାଗିଲାଣି ଜୋରରେ, ଯିବା ଏବେ ଶୋଇବା, ଶୋଇବା କ'ଣ ଏଡ଼ିଟ୍ କରିବି, ଏଡ଼ିଟ୍ କଲା ପରେ ଶୋଇବି, ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ସରେ, ରହିଲି, ଜୟ ଜଗନ୍ନାଥ।